আর এই নবরত্নাত্মক কার্যক্রম এগুলো হোক তারা আগে মূল্য বিশ্ব সংস্থা থেকে বিস্তারিত কর্মসভা অনেক ପଛକୁ ବସ ପଛକୁ ବସ ବଡ଼ ପଛକୁ ବସ ହଁ ସେ କାନ୍ଦୁଛି ଉଠେଇ ଦିଅ ରଖିଦିଅ କହିଲେ ଲାଗିଛି ପତ୍ରଟା ହିଁ ସେଗୁଡ଼ା ବୁଲିକି ଆସିବ ବର୍ଷା ଆଣିକି ଲଗେଇବାକୁ ରଖ ବାଢ଼ି ଚାଲ ଗୋଟିଏ ଆଡ଼ୁ ବାଢ଼ି ଚାଲ ନା ସେ ଭୁଲଭୁଲିଆ ତୁମକୁ କୁହାଯାଇଛି କାଲିଠୁ ତୁମକୁ କାଲିଠୁ କୁହାଯାଇଛି ଛାଡ଼ି ଦିଅ ଟିକେ ରଖିଦେ ଲାଷ୍ଟକୁ ଯୋଡ଼ିଦେବ এই
ଦ୍ୱିତୀୟ କଥା ସେଇ ପତ୍ରକୁ ଡେଇଁବେ ନାହିଁ। ଦ୍ୱିତୀୟ କଥା ପତ୍ରକୁ ଏପଟ ସେପଟ ହେଇତେ ଡେଇଁବେ ନାହିଁ। ଯିଏ ଯିବାକୁ ଚାହିଁବ ଯାଇ ବୁଲି ଆସି ସେପଟରେ ବସିବ, ଡେଇଁକିରି ପତ୍ରକୁ ଯିବନି। ପତ୍ରକୁ ଡେଇଁକିରି ଗଲେ ବହୁତ ବିଷ ଲାଗିବ। ଇଏ ହେଲା ଦ୍ୱିତୀୟ କଥା। ଆପଣଙ୍କର ତୃତୀୟ କଥା ହେଲା କେହି ଆଗ ଯେତେବେଳେ ଅନ୍ୟ ଦିଆ ସରିବ, ଯେତେବେଳେ ମହାପ୍ରସାଦ ଦିଆ ସରିବ, କେହି ଆଗ ହାତ